paling gede berapa ya? Temennya calling apa boleh? Yes. Tadi ini boleh jalan. Sir. ସକାଳେ ଉଠିଲା ବେଳେ ଜାଣିଲି ମାଙ୍କର ଗହଣା ହରିକା ଲୁଗାପଟା ହୁଣ୍ଡି ବାକ୍ସ ଯାଇଛି ମାନେ କେତେଜଣ ସମ୍ପତ୍ତି ବୋଲି ସନ୍ଦେହ କରାଯାଉଛି ଏ ତ ଜଣଙ୍କର କାମ ନୁହେଁ ଦୁଇ ତିନି ଜଣ ଯାହା ହେଲେ ତା ଦେହରେ ଇନଭଲ୍ଭ ଅଛନ୍ତି କେଉଁପଟୁ ଆସିଥିବେ ବୋଲି ମନ୍ଦିର ପଛପଟୁ ହସ୍ପିଟାଲ ପଟ ରାସ୍ତାରୁ ଆସିଥିବେ ବୋଲି ଜଣାପଡ଼ୁଛି ହୁଣ୍ଡିରେ କେତେ ଟଙ୍କା କ'ଣ ଥିଲା ପନ୍ଦର ହଜାର ଟଙ୍କା ଭିତରେ ଥିବ ତିନି ମାସ ହେଲେ ହୁଣ୍ଡି ଖୋଲା ହେଇନଥିଲା ଆଉ ମନ୍ଦିରରେ ମାଆଙ୍କର ହାର ସୁନାହାର ରୂପାହାର ରୂପା କିରିଟି ଆଉ ଗହଣା ପାଟ ସାତ ଆଠ ଖଣ୍ଡ ପାଟ ନାହିଁ ପୋଲିସ ଯେଉଁ ତଦନ୍ତ କଲା ମୋତେ କିଛି ଜଣାପଡ଼ିଲାନି ମାନେ ବେଶୀ ଜଣାପଡ଼ିନି କିଛି କହିବେ